ଭାଇ ଭଉଣୀର ସମ୍ପର୍କ। ଟୋନି ଆଉ ବନି ଦୁଇ ଭାଇ ଭଉଣୀ। ସେ ଦୁହିଁଙ୍କ ମଧ୍ୟରେ ଟୋନି ବହୁତ ଦୁଷ୍ଟ ଥିଲା। ଟୋନି ତାର ପକେଟ୍ ମନି ସବୁବେଳେ ବାଜେ ଖର୍ଚ୍ଚରେ ଉଡ଼େଇ ଦିଏ, କିନ୍ତୁ ବନି ତାର ପକେଟ୍ ମନିକୁ ଅଳ୍ପ ଖର୍ଚ୍ଚ କରେ ଆଉ ବାକି କୁମ୍ପିରେ ସଞ୍ଚୟ କରି ରଖିଦିଏ। ଦିନକର କଥା, ଟୋନି ତା ମନପସନ୍ଦର ବ୍ୟାଗ୍ଟିଏ କିଣିବାକୁ ଚିନ୍ତା କଲା, କିନ୍ତୁ ତା ପାଖରେ କିଛି ବି ପଇସା ନଥିଲା, କାରଣ ସେ ତାର ସମସ୍ତ ପକେଟ୍ ମନି ବାଜେ ଖର୍ଚ୍ଚରେ ଉଡ଼େଇ ଦେଉଥିଲା। ତେଣୁ ସେ ଏକ ଉପାୟ ପାଞ୍ଚିଲା। ସେ ବନି କୁମ୍ପିରୁ କିଛି ପଇସା କାଢ଼ିବାକୁ ଗଲା, କିନ୍ତୁ ସେ ସମୟରେ ବନି ଦୌଡ଼ି ଆସି ଖୁବ୍ ଜୋରରେ ଚିତ୍କାର କଲା। ବନିର ଚିତ୍କାର ଶୁଣି ଟୋନି ସେଠାରୁ ଦୌଡ଼ି ଚାଲିଗଲା। ସେଇଦିନ ସନ୍ଧ୍ୟାବେଳର ଘଟଣା। ବନି ତା ବାବାଙ୍କ ରୁମ୍ରେ ଖେଳୁଥିଲା। ଖେଳୁ ଖେଳୁ ହଠାତ୍ ତା ବାବାଙ୍କ ଦାମୀ ଘଣ୍ଟାଟି ତଳେ ପଡ଼ି ଭାଙ୍ଗିଗଲା। ଏହା ଦେଖି ବନି ବହୁତ ଡରିଗଲା। ବାବାଙ୍କ ଗାଳିରୁ ମୁକୁଳିବା ପାଇଁ ସେ ଚୁପଚାପ ଯାଇ ଲୁଚିଗଲା। ଟୋନି ବନିର ଏପରି ଲୁଚିବାର ଦେଖି ସବୁ ଘଟଣାକ୍ରମ ବୁଝିଗଲା। ଯେତେବେଳେ ତା ବାବା ରାଗରେ ପଚାରିଲେ, "ମୋର ଘଣ୍ଟାଟି କିଏ ଭାଙ୍ଗିଛି?" ସେତେବେଳେ ଟୋନି ସବୁ ଭୁଲ ନିଜ ଉପରକୁ ନେଇ କହିଲା, "ବାବା, ଏ ଘଣ୍ଟାଟି ମୁଁ ଭାଙ୍ଗି ଦେଇଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।" କିନ୍ତୁ ତା ବାବା ରାଗରେ କହିଲେ କି ଏ ମାସରେ ତୋତେ ପକେଟ୍ ମନି ଦିଆଯିବ ନାହିଁ, ଏହା ହିଁ ତୋର ପନିସମେଣ୍ଟ। ଏସବୁ ଘଟଣା ବନି ଚୁପଚାପ ଲୁଚି ଦେଖୁଥାଏ। ତା ପରଦିନ ସକାଳେ ଯେତେବେଳେ ଟୋନି ଉଠିଲା, ସେ ବେଡ଼୍ରେ ଗୋଟିଏ ଗିଫ୍ଟ ପ୍ୟାକେଟ୍ ଥୁଆ ହୋଇଥିବାର ଦେଖିଲା। ଗିଫ୍ଟ ପ୍ୟାକେଟ୍ ଖୋଲି ଟୋନି ଦେଖେ କି ତା ଫେଭରାଇଟ୍ ବ୍ୟାଟ୍, ଯୋଉଟାକି ସେ ସେଦିନ କିଣିବାକୁ ଇଚ୍ଛା କରିଥିଲା। ଟୋନି ବହୁତ ଖୁସି ହୋଇଗଲା। ସେ ଦୌଡ଼ି ତା ବାବାଙ୍କ ପାଖକୁ ଯାଇ ଗିଫ୍ଟ ପାଇଁ ଧନ୍ୟବାଦ ଜଣାଇଲା। ଟୋନିର ବାବା ପୁଣି ରାଗିଗଲେ ଏବଂ କହିଲେ, "କୋଉ ଗିଫ୍ଟ? ମୁଁ ତ କୌଣସି ଗିଫ୍ଟ ବିଷୟରେ ଜାଣିନି। ଯା, ଚୁପଚାପ ଯାଇ ପାଠ ପଢ଼।" ଟୋନି ସେ ଗିଫ୍ଟ ବିଷୟରେ ଭାବି ଭାବି ଆସିଲା ବେଳେ ବନିର ଭଙ୍ଗା କୁମ୍ପି ଉପରେ ତା ନଜର ପଡ଼ିଲା ଏବଂ ଭଙ୍ଗା କୁମ୍ପି ଦେଖି ସେ ସବୁ କିଛି ଘଟଣାକ୍ରମ ବୁଝିଗଲା। ଠିକ୍ ସେତିକି ବେଳେ ବନି ରାକ୍ଷୀର ଥାଳି ଧରି ଆସି ଟୋନି ହାତରେ ରାକ୍ଷୀ ବାନ୍ଧିଲା ଏବଂ ରକ୍ଷାବନ୍ଧନର ଶୁଭେଚ୍ଛା ମଧ୍ୟ ଜଣାଇଲା। ଟୋନି ଏହା ଦେଖି ବହୁତ ଖୁସି ହୋଇଗଲା ଏବଂ ଉଭୟେ ରକ୍ଷାବନ୍ଧନ ପର୍ବକୁ ମନ ଭରି ଉପଭୋଗ କଲେ। ମୋରାଲ: ଭାଇ ଭଉଣୀ ଯେତେ ଝଗଡ଼ା କିମ୍ବା ମାଡ଼ଗୋଳ କଲେ ମଧ୍ୟ ସେମାନଙ୍କ ମଧ୍ୟରେ ସମ୍ବନ୍ଧ ଅତୁଟ ରହିଥାଏ, କାରଣ ଭାଇ ଭଉଣୀର ସମ୍ପର୍କ ସର୍ବଦା ଅମୂଲ୍ୟ ଅଟେ।